ମୁଁ ସକାଳୁ ଉଠି ଦେଖେ ତ ବୋଉ ଆଣିଛନ୍ତି କାବଲା ମାଛ। ଆପଣମାନେ ଭାବୁଛନ୍ତି ନା ଦୁଇଟା ଜରିରେ କାହିଁକି ଆଣିଛନ୍ତି? କାହିଁକି ନା ଅଧିକ ମାଛ ଆସିବ ବୋଲି। ଆରେ ମୁଁ ମଜା କରୁଥିଲି। ହାଫ୍ କେଜି ପ୍ରଥମେ ଆଣିଥିଲି, ହେଲେ କ'ଣ କରିବା, ଏ ମାଛ ଗୁଡ଼ିକୁ ଦେଖି ଆମ ଅପାଙ୍କର ମନ ଏତେ ଭରିଗଲା ଯେ ପୁଣି ଥରେ ହାଫ୍ କେଜି ଆଣିବାକୁ ପଡ଼ିଲା। ମୁଁ ତାକୁ ଭଲ ଭାବରେ ଧୋଇ ଅଧା ଭାଜିବା ପାଇଁ ଆଉ ଅଧା ତରକାରୀ ପାଇଁ ରେଡ଼ି କରିଦେଲି। ଆପଣମାନେ ତ ଜାଣିଛନ୍ତି ମାଛ ଭାଜିବା ପାଇଁ କ'ଣ ମସଲା ପଡ଼େ ଏବଂ ମାଛ ତରକାରୀରେ କ'ଣ ମସଲା ବାଟିବାକୁ ପଡ଼େ। ତଥାପି ମୁଁ କହିଦେଉଛି, ମନ ଦେଇକିରି ଧ୍ୟାନ ଦେଇକିରି କାନ ଡେରିକିରି ଶୁଣି ନେବେ, କାଳେ ମିସ୍ କରିଯିବେ। ଆରେ ମସଲା ମାଛରେ ମୁଁ ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ପାଇଁ ବାଟିକି ରଖିଥିବା ମସଲାରୁ ଅଧା ପକାଇ ସେଥିରେ ଭଲ ଭାବରେ ଗୋଳେଇ ତେଲରେ ପକାଇଦେଲି। ଏପଟେ କରେଇରେ ତେଲ, ସୋରିଷ, ପିଆଜ ଏବଂ ରଖିଥିବା ମାଛକୁ ପକାଇ ରଖିଥିବା ମସଲାକୁ ଏଥିରେ ପକାଇ ଅଳ୍ପ ପାଣି ଦେଇ ସିଝିବାକୁ ଛାଡ଼ିଦେଲି। ଏପଟେ ମାଛ ଭଜା ବି ରେଡ଼ି, ଏପଟେ ମାଛ ତରକାରୀ ବି ରେଡ଼ି।